ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଭୁବନେଶ୍ୱର ଯିବାର ଥିଲା। ଭୋରୁ ଉଠିକି ଦେଖନ୍ତୁ, ଠାକୁର ବାକୁର ପୂଜା କରି, ଟିକେ ଚା କରି, ଚା ପିଇ ଦେଇକି ବାହାରି ପଡ଼ିଥିଲି ଭୁବନେଶ୍ୱର। ଏଇ ଦେଖିପାରୁଥିବେ, ବାଟରେ ମୁଁ ବର୍ତ୍ତମାନ ଯାଉଛି ଆଉ ଏଇ ଘରୁ ବାହାରୁଛି। ଘରୁ ବାହାରିକି ବର୍ତ୍ତମାନ ମୁଁ ଯିବି ଷ୍ଟେସନ୍ ଆଉ ଷ୍ଟେସନ୍ରୁ ଯିବି ସିଆଡ଼େ ଆଉ ଭୁବନେଶ୍ୱର। ଆଜି ମୋର ଟିକେ ଅଫିସିଆଲି କାମ ଥିଲା ତ, ଆଉ ତେଣୁ କରିକି ଯିବାକୁ ପଡ଼ିଲା। ଆଉ କ'ଣ କରିବି? ଏଇ ଦେଖନ୍ତୁ, ଟ୍ରେନ୍ରେ ମୁଁ ବର୍ତ୍ତମାନ ଷ୍ଟେସନରେ ଅପେକ୍ଷା କରିଛି। ଏଇ ଯାଉଛି ଟ୍ରେନ୍ରେ। ଆଉ ଦେଖନ୍ତୁ, ସକାଳର କେମିତି ପାଗ ସବୁ। ଏଇ ଦେଖନ୍ତୁ, ମୋ ଫାଷ୍ଟ ଟ୍ରେନ୍ଟା ମିସ୍ ହେଇଗଲା। ମୁଁ ତାପରେ 6:15 ଟ୍ରେନ୍ରେ ଗଲି। ମୁଁ 5:40ର ଟ୍ରେନ୍ଟାରେ ପହଞ୍ଚିଥିଲି, କିନ୍ତୁ ଷ୍ଟେସନରେ ପହଞ୍ଚିଲା ବେଳକୁ 41 ହେଇଗଲା ପରେ ଟ୍ରେନ୍ ଛାଡ଼ିଦେଲା। ତାପରେ ସେକେଣ୍ଡଟାରେ ଗଲି। ଏଇ ଦେଖନ୍ତୁ, କେତେ ଲୋକ ସବୁ ଯାଉଛନ୍ତି। ଆଉ ସକାଳର ଭ୍ୟୁ ଦେଖନ୍ତୁ। ଟ୍ରେନ୍ ଚାଲିଛି, ମୁଁ ଆପଣମାନଙ୍କୁ ସବୁଥିରୁ ଟିକେ ଟିକେ ଦେଖାଇ ଦେଉଛି। ଆଉ ଟ୍ରେନ୍ର ଜର୍ଣ୍ଣିଟା ଏମିତି ମୋର ଥିଲା। କ'ଣ କରିବା ଆଉ, ଏକ ଏକ ସବୁ କରିବାକୁ ପଡ଼ୁଛି ମୋତେ। ଆଉ ଭୁବନେଶ୍ୱରରୁ ଡକେଇ ପଠେଇଲେ ଅଫିସରେ, ଯେହେତୁ ମୁଁ ଯାଇଥିଲି। ଏଇ ଦେଖିପାରୁଥିବେ। ଆଉ ଏଇ ଟ୍ରେନ୍ରୁ ଓହ୍ଲେଇକି ମୁଁ ବର୍ତ୍ତମାନ ଷ୍ଟେସନରେ ଓହ୍ଲେଇକି ଚଢ଼ିକି ଯାଉଛି ପ୍ଲାଟଫର୍ମ ଚେଞ୍ଜ କରିକି। ଆଉ ତାପରେ ଟିକେ ଓହ୍ଲେଇଲା ପରେ ଭାରି ଥକା ଲାଗିଲା, ଖରା ଜୋର ହେଲାଣି। ଆଉ କ'ଣ କରିବା? ମୁଁ ଚାଲିକି ଗଲି। ମୁଁ କହିଲି, ଆଉ ଜାଣିଥିବେ ତ, ମାନେ ଦେହ ପା ଠିକ୍ଠାକ୍, ପେଟ ଠିକ୍ଠାକ୍ ରହିବ। ମୁଁ ଖାଇନଥିଲି କିଛି, ଚା ଟିକେ ଖାଲି। ମୁଁ ତ ଚା ଅଭ୍ୟାସ ନଥାଏ, ଚା ପିଇକି ଯାଇଥିଲି। ମୁଁ କହିଲି, ଓହ୍ଲେଇଲା ପରେ ଦେହ କ'ଣ ହେଇଗଲା। ମୁଁ କହିଲି, ନା, ଗୋଟେ ପଇଡ଼ ପିଇଦେବା। ପଇଡ଼ ପିଇ ଦେଇକି, ଜାଣିଥିବେ, କଥାରେ ଅଛି, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ପିଇ ଦେଇକି ତାପରେ ଦେଖନ୍ତୁ, ମୁଁ ମୋ ବସ୍ରେ ବସିକି ଯାଉଛି ଅଫିସ୍। ବାଟେ ଆମର ରାମ ମନ୍ଦିର ପଡ଼ିଲା, ରାମ ମନ୍ଦିର ଦର୍ଶନ କଲି। ହେଇ ଦେଖନ୍ତୁ, ମୁଁ ସେଇ ବସ୍ରେ ଦେଖୁ ଦେଖିକା ଯାଉଥିଲି ସବୁ ରାସ୍ତା। ତାପରେ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲି। ପହଞ୍ଚିକି ଦେଖନ୍ତୁ, ମୁଁ ଏଇ ଅଫିସ୍ ଭିତରେ ମୋର ଟିକେ ବୁଝାବୁଝି କରୁଛି, କାମ ଅଛି ତ। ବୁଝାବୁଝି କରିକି ମୁଁ ବାହାରିଲି ଯେଉଁଠି ଦେଖା କରିବା ପାଇଁ। ସେଠୁ ଫେରେ ତାଙ୍କ ପାଖରୁ ସାଇନ୍ ନେଇକି ଉପରକୁ ଯିବାକୁ ପଡ଼ିବ। ଆଉ ଏଇ ଦେଖନ୍ତୁ, ତା ଭିତରେ ବି ମୁଁ ଟିକେ ପଇଡ଼ ପାଣି ପିଇଥିଲି, ଯେହେତୁ ଟିକେ ଭଲ ହେଲା। ଅଫିସର କାମ ସରିଲା ପରେ ଆସିକି ଟିକେ ବ୍ରେକଫାଷ୍ଟ କଲି। କରିସାରିକି ଫେର ବାହାରିଲି ଆଉ ଗୋଟେ ଅଫିସ୍ କି। ଏଇ ଦେଖିପାରୁଥିବେ। ତାପରେ ଫେରିଲା ବେଳେ ଷ୍ଟେସନ୍ ଆସିଲି ଯେ ଏକ୍ସଲେଟର୍ରେ ଆସିଲି। ଏଇ ଦେଖିପାରୁଥିବେ ଏକ୍ସଲେଟର୍। ସେଥିରେ ସରକାର ତ ଏବେ କେତେ ସୁବିଧା କରିଦେଲେଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ସାଙ୍ଗମାନେ ଭୁଲିବେନି। ଏଇଟା ମୋର ଥିଲା ଗଲା କାଲିର ଜର୍ଣ୍ଣି। ଯେହେତୁ ମୋର ସ୍ୱାମୀ ନାହାନ୍ତି, ମୋତେ ଛୋଟ ଛୋଟ ଛୁଆ, ମୋତେ ସବୁ ନିଜେ କରିବାକୁ ପଡ଼ିବ। ପିଲାମାନଙ୍କର ଏଇନା ଯେହେତୁ ପରୀକ୍ଷା ଚାଲିଛି, ମୋତେ ଏକା ଯିବାକୁ ପଡ଼ିବ। କ'ଣ କରିବା? ଭଗବାନ ତ ଦେଇଛନ୍ତି ଛୁଆ। ଆଉ ତାପରେ ଏଇ ଦେଖନ୍ତୁ, ମୁଁ ଟ୍ରେନ୍ରେ ଫେରିଲା ବେଳେ କାମ ସରିଗଲା। ମୁଁ ଭୋର 5ରୁ ଯାଇଥିଲି। କାମ ସରିଗଲା ପରେ ମୁଁ ଏଠି ଆସିକି 5ଟା ବେଳେ ପହଞ୍ଚିଗଲି, 4:30ରେ। ଆଉ ଦେଖନ୍ତୁ, ଟ୍ରେନ୍ରେ ବାବାଜୀ ମାନେ, ଅଲେଖ ବାବା ହେରିକା, ଏଇ ଦେଖନ୍ତୁ, ବାବାଜୀ ମାତାଜୀ ସବୁ ଆସୁଛନ୍ତି, କେମିତି ଢୋଳଉଛନ୍ତି ସବୁ। ଆଉ ମୁଁ ମୋର ଫେରିଲି। ଫେରିଲା ପରେ ମୁଁ କହିଲି, ପିଲାମାନଙ୍କୁ ଛାଡ଼ିକି ଯାଇଛି ଯେହେତୁ, ଆଉ କେଉଁଠି ରହିହେବ କି? ଆଉ ଗଲି, ଦୌଡ଼ି ଦୌଡ଼ି ଆସିଲି। ଆଉ ଟ୍ରେନ୍ରୁ ଆସିଲା ବେଳକୁ ଭାରି ଟାୟାର୍ଡ଼ ଲାଗୁଥାଏ। ଦେଖିବେ, ଟାୟାର୍ଡ଼ ଲାଗୁଥିବ। ମୁଁ କେମିତି ସେଥିରେ ଛୁଆମାନେ ମୋତେ 50 ଥର ପଚାରୁଛନ୍ତି, "ମାମା, ତୁ କେଉଁଠି? ତୁ କେଉଁଠି? କେଉଁଠି ହେଲୁଣି? ଓହ୍ଲେଇଲୁଣି ନା? ଆସିଲୁଣି ନା? ଇଏ କଲୁଣି ନା?" ମୁଁ କହିଲି, "ହଁ, ମୁଁ ଆସି ସାରିଲିଣି।" ଏଇ ପହଞ୍ଚିଗଲି ଅନୁଗୁଳ ଷ୍ଟେସନରେ। ତାପରେ ପିଲାମାନେ ବାହାରକୁ ଯେହେତୁ ଯାଇଛି, ପିଲାମାନଙ୍କର ତ ଇଏ, "ମାମା, ଭଲ ଜିନିଷ ଆଣିବୁ।" ଭାବୁଥିଲି ଭୁବନେଶ୍ୱର, ଭୁବନେଶ୍ୱରରୁ କ'ଣ ବୋହି ବୋହି ଆଣିବି? ମୁଁ କହିଲି, ନା, ଦେ, ଅନୁଗୁଳରେ ପହଞ୍ଚିଲେ ସେଇଠୁ ବାଟରୁ ପିଲାମାନଙ୍କ ପାଇଁ ଟିକେ ଫଳ ଫଳ ନେଇଯିବା। ଆଉ ଦେଖିବା ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅନୁଗୁଳ ଷ୍ଟେସନରେ ପହଞ୍ଚି ଯାଇଛି। ଅନୁଗୁଳ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଏଇଠି ଅଟୋ ଫଟୋ ଦେଖିକି ଯିବି। ଆଉ କ'ଣ କରିବା? ଏଥିରେ ମୁଁ କହିଲି, ଦେଖିବା, ଅଟୋବାଲାକୁ ବାଟରେ ରଖେଇକି। ଏଇ ଷ୍ଟେସନଟା, ଅନୁଗୁଳ ଷ୍ଟେସନଟା ଆମର। ଦେଖନ୍ତୁ ସାଙ୍ଗମାନେ, କିଏ କେଉଁଠି ସବୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ ମୋତେ ତ ଭଲ ଭଲ କମେଣ୍ଟ ଟିକେ କରିବେ। ତାପରେ ପିଲାମାନଙ୍କ ପାଇଁ ଫଳ ନେଇକି ଆସିଥିଲି, ଅଙ୍ଗୁର, କମଳା, ବେଦାନା, ପିଜୁଳି ଆଉ ଆପଲ୍, କମଳା, ସବୁ ପ୍ରକାର ଭେରାଇଟି ଇଏ। ମୋ ମଝିଆ ଝିଅ ତ ବହୁତ ଭଲ ପାଏ ଅଙ୍ଗୁରକୁ। ଆଉ ବଡ଼, ମଝିଆ, ସାନ ତାଙ୍କର ମିଶି ମୁଶାକି ସବୁ ଖାଇବେ। ମେଞ୍ଚେ ଗୁଡ଼େ ଫଳ, ସବୁ ଭେରାଇଟିର ଫଳ ସବୁ ନେଇ ଆସିଥିଲି। ମୁଁ କହିଲି, ମିଶିକି ଖାଅ, ୟାଠୁ ଭଲ ଜିନିଷ କ'ଣ ଅଛି? ଫଳଟା ତ ଦେହ ପାଇଁ ବହୁତ ଭଲ। ଆଉ ଏଇ ତେଲ ଭାଜି ଫେଲ ଭାଜି ଜିନିଷ ଆଣିବି? ଏଇନାକେ ଅଙ୍ଗୁର ଆଉ କମଳା ଟିକେ ଶସ୍ତା ଅଛି। ଶସ୍ତା ବୋଲି ସାଙ୍ଗ ମାନେ 10-20 ଟଙ୍କା ନୁହେଁ। ଅଙ୍ଗୁର କେଜି 80 ଟଙ୍କା, କମଳା ବି 80 ଟଙ୍କା, କିନ୍ତୁ ବେଦନା 200 ଟଙ୍କା, ଆପଲ୍ 150 ଟଙ୍କା। ଆଉ ଏମିତି ସବୁ। ଆଉ ପିଜୁଳି ତ ଗୋଟା 50 ଟଙ୍କା। ଆଉ ଏମିତି ତାପରେ ଆଇଲା ବେଳକୁ ବହୁତ ଟାୟାର୍ଡ଼ ଲାଗିଲା, ଆଉ କିଛି କରିପାରିଲିନି। ଆଉ ଦିନରେ ଛୁଆମାନଙ୍କ ପାଇଁ କରିକୁରା ଦେଇକି ଯାଇଥିଲି, ସେ କ'ଣ ଖାଇଥିଲେ। ରାତିରେ ଆସିକି ପଖାଳକୁ ଆଳୁ ବାଇଗଣ ହେଉଛି ଟିକେ ତାୱାରେ ଭାଜି ଦେଇକି ତାକୁ ଚକଟା ଚକଟି କରିକି ଆମେ ଆମର ଖାଇଦେଲୁ। ପିଲାମାନେ ବି ସୁଦ୍ଧା ଦିନରେ କରିଥିଲି ଯେଉଁ ରୁଟି ସେ ଥିଲା, ସେ ରୁଟି ଆଉ କ'ଣ ତାଙ୍କର ମୁଁ କହିକି ଯାଇଥିଲି ଜଣକୁ, ସେ ଆଣି କ'ଣ ଅଣ୍ଡା ଫଣ୍ଡା ଦେଇଥିଲା, ପିଲାମାନେ ଖାଇଥିଲେ। ଆଉ ମୁଁ ଆସିକି ସେମାନେ ତାଙ୍କର ରାତିରେ ଆଉ ଥିଲା, ସେ ତାଙ୍କର ଖାଇଲେ ରୁଟି ଆଉ ଭଜାଭୁଜି ଯାହା କରିଦେଇ ଯାଇଥିଲି ଖାଇଥିଲେ। ଆଉ ମୁଁ ମୋର ଆସିକି ପଖାଳ ଖାଇଲି। ହଉ, ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।